ସମସ୍ତଙ୍କର ମଙ୍ଗଳ ପାଇଁ ପ୍ରତିଦିନ 2 ମିନିଟର ଶକ୍ତିଶାଳୀ ସଂକଳ୍ପ। ଦିବ୍ୟ ଆତ୍ମାନ ସମସ୍ତଙ୍କୁ ମୋର ପ୍ରଣାମ। ୟୁଟ୍ୟୁବର ସତ୍ୟର ପଥ ଚ୍ୟାନେଲରେ ମୁଁ ଦୋଳନନ୍ଦ ସମସ୍ତଙ୍କୁ ସୁସ୍ୱାଗତମ୍। ଧ୍ୟାନ କରିବା ପାଇଁ ଶରୀରକୁ ସୁଖାସନରେ ବସନ୍ତୁ, ଅଣ୍ଟା ସିଧା ରଖନ୍ତୁ, ଶାନ୍ତ ଚିତ୍ତରେ ବସିଯାଆନ୍ତୁ। ଶୁଭ କାମନା ପାଇଁ ଶୁଭ ସଂକଳ୍ପ। ମୁଁ ଏକ ଜ୍ୟୋତିର୍ବିନ୍ଦୁ ଆତ୍ମା, ସର୍ବଶକ୍ତିମାନ ପରମାତ୍ମାଙ୍କ ଠାରୁ ପ୍ରାପ୍ତ ଶକ୍ତିର କିରଣ ଦ୍ୱାରା ମୁଁ ଶକ୍ତିଶାଳୀ ବନିଯାଉଛି। ମୁଁ ସୁସ୍ଥ, ଶାନ୍ତ ଏବଂ ସୁଖୀ ଅଟେ। ଯାହା ହୋଇଛି ମୋ ପାଇଁ କଲ୍ୟାଣକାରୀ, ଯାହା ହେଉଅଛି ତାହା ମଧ୍ୟ କଲ୍ୟାଣକାରୀ ଅଟେ ଏବଂ ଯାହା ହେବ ତାହା ମଧ୍ୟ ଆହୁରି କଲ୍ୟାଣକାରୀ ହେବ। ମୁଁ ଏକ ଶୁଭଚିନ୍ତକ ଆତ୍ମା, ପରମ ପିତା ପରମାତ୍ମାଙ୍କ ସନ୍ତାନ। ମୁଁ ଆତ୍ମା ବିଶ୍ୱର ସମସ୍ତ ଆତ୍ମାଙ୍କ ପ୍ରତି ଶୁଭ ଭାବନାର ପ୍ରକମ୍ପନ ପ୍ରବାହିତ କରୁଅଛି। ମୋ ଠାରୁ ଶୁଭ କାମନାର ପ୍ରକାଶ ଚାରିଆଡ଼କୁ ବିଚ୍ଛୁରିତ ହେଉଅଛି। ବିଶ୍ୱର ସମସ୍ତ ଆତ୍ମା ସଦା ସୁଖ ରୁହନ୍ତୁ, ଶାନ୍ତ ରହନ୍ତୁ, ନିରୋଗୀ ରହନ୍ତୁ। ସମସ୍ତଙ୍କର ମଙ୍ଗଳ ହେଉ। ଈଶ୍ୱରୀୟ ଶକ୍ତି ଏବଂ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଓମ୍ ଶାନ୍ତି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ। ଓମ୍ ଶାନ୍ତି।